ଦେଶୀ ମାଲ ନିଶା ହନରେ ସାଙ୍ଗ, ତୁ ବିଦେଶ ହେଲେ ବହି ଜମିଯିବ। ବହି ଜମିଯିବ ବୁଝିଲୁ ସାଙ୍ଗ, କିରେ ମୁଁ ପରା ୟାର ତାର ଗାଡ଼ି ଧୋଇକି ଚଳୁଛି, ମୋ ପାଖରେ ଜମା ପଇସା ନାହିଁ, କିରେ ସେଇଥିପାଇଁ ପୁରା ମୁଁ ଦେଶୀ ପିଉଛି। କିରେ ତୋର ଅସୁବିଧା କ'ଣ, ତୁ ପୁରା ଡ୍ରାଇଭର ପିଲା ଛୁଆ, ପିଲା ଛୁଆ ଘର ସଂସାର କର, ତାପରେ ଜାଣିବ ଅସୁବିଧାଟା। ସଂସାର ମୋତେ ଦେଖିଲା, କିରେ ତୁ ପୁରା ବସ୍ତିରେ ରହୁଛୁ, ତୋର ପୁଣି ଅଧିକା ଏମିତି କ'ଣ ଖର୍ଚ୍ଚ ହେଇଯାଉଛି। ବସ୍ତିରେ ରହିଗଲେ କ'ଣ ହେଇଗଲା, ସ୍ତ୍ରୀର କ'ଣ ସୌଖିନ ନାହିଁ, ମେଡ଼ିସିନ ଖର୍ଚ୍ଚ, ଖାଇବା ଖର୍ଚ୍ଚ। ଏଇ ସାଙ୍ଗ, ଖାଇବା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା ରେ, ବହୁତ ଦିନ ହେଲା ପାଟିରେ ଟିକେ ଆମିଷ ବାଜିନି, ଚାଲ ଆଜି କେଉଁଠି ଟିକେ ଆଇଁଷ ଖାଇବା, ଚାଲ। ସାଲା ରୋଟଙ୍ଗି କାଢ଼ୁଛୁ, ଡ୍ରାମା ଭଲ କରୁଛୁ, ଚାଲ ଆଜି ବଢ଼ିଆ ଜାଗାକୁ ନେବି, ଆଉ ସେଠି ଆମିଷ ଖାଇବୁ, ଖାଇସାରିଲା ପରେ ଆଙ୍ଗୁଳି ଚାଟି କହିବୁ ମୋତେ, ଚାଲ। ସତରେ ଏମିତି ବି ଜାଗା ଅଛି, ଚାଲ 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 ଟିକେ ଆଇଁଷ ଖାଇବା। ଏ ଜାନକି ଅପା, ଭଲ ନନଭେଜ ଆଇଟମ କ'ଣ ଅଛି, ଦୁଇ ପ୍ଲେଟ ଲଗା। ଏ ଏତେ ଆଉ ରୋଲ ଦେଖା ନା, ମାଲ ପିଇବାକୁ ତତେ ଟାଇମ ଅଛି, ହେଲେ ଖାଇବାକୁ ଟାଇମ ନାହିଁ। ରାତି ବାରଟା ଗୋଟେରେ ତମମାନଙ୍କ ପାଇଁ ଖାଇବା ତିଆରି କରିବି, ପୁଣି ପଇସା ମାଗିଲା ପୁଣି କ୍ଷେତରେ କ୍ଷେତରେ, ଆଜି ଏତିକି ରଖିଥା, ପୁଣି ଯାଇ ଆର ମାସରେ ନବୁ। ବାବା ଆଜି ପୁରା ହିଟ ମାଇଣ୍ଡ, ତୋ ରାଣ ଖାଇ କହୁଛି ଲୋ, ମୁଁ ଆଜି ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବି। ହଉ ହଉ ବସ, ଅଧ ଘଣ୍ଟା ଲାଗିବ ଆଗରୁ କହିଦଉଛି, ଆଉ ସେତେବେଳକୁ ମୋତେ କ୍ଷେତ୍ର ମେଟର ଦେଖାଇବନି। ଚଳିବ ଚଳିବ, ତୁ ଆରାମସେ ବନା। ସାଙ୍ଗ ତୁ ଚାଲ ସେଠି ବସ୍ତା, ମୋତେ ଦୁଇ ଜୋର ଲାଗିଲେ ମୁଁ ଆସେ, ଚାଲ ଚାଲ ଚାଲ, ମୁଁ ହେଇଗଲି ହେଇ ଆସିଲି, ତୁ ଏଠି ବସ୍ତା, ମୁଁ ଗଲି ହେଇ ଆଇଲି, ଠିକ ଅଛି। ଏ ଟୋକା ଡୁଙ୍ଗୁଛୁ କ'ଣ କିରେ, ସେଇଠିକି ମୁଁ କରିବି ବସ କହୁଛି, ତା ନହେଲେ ଭଲରେ କହୁ, ତତେ ଖାଇବାକୁ ଦେବିନି, ଉପାସରେ ଶୋଇବୁ ହେଲା। ଚୁପଚାପ ମୋତେ ଟଙ୍କା ଦେ, ଟଙ୍କା ଦେ, ଦେ ମୁଁ ଜାଗା ଛାଡି ଚାଲିଯିବି, ଦେ ପରା କହୁଛି। ମୋ ଟଙ୍କାରେ ହାତ ଲଗେଇଲେ ତୋ ହାତକୁ ନେଇ ଭାତିରେ ପୁରେଇ ଦେବି କହୁଛି, ତତେ ଜାଳି ଦେବି। ହ୍ୟାଲୋ ହ୍ୟାଲୋ ପୋଲିସ।
तुम थाना फोन कर आज्ञा सर मु प्रदीप नायक रात 12 मु रमेश होटल खाइबा आसतल सर ताने तुम्हें इतना गला बेलू जानकी सह रमेश थिला आज्ञा सर से रमेश किए बेसी दिन चिन्ह पर्चन नुए सर मो टैक्सी स्टैंड से गाड़ी धुआ धुई हिसाब से कम कै मु टैक्सी ड्राइवर से चिन्ह पर्चन सर अच्छा ता घर आई मीन ता एड्रेस जानी सर ता घर दर किसी ना कि बस स्टैंड शुए आउ हाँ ये जानी लक्ष्मण भाई कम लगे लक्ष्मण हाँ सर लक्ष्मण राउत तार वाटर सर्विस बिजनेस तार सब गाड़ी स्टैंड पे कम करते अभय बाबू डेड बॉडी को पोस्ट मॉर्टम पाई पठाई दियो आउ हाँ से लक्ष्मण राउत को इमीडिएट थाना को आण से लक्ष्मण राउत थाना को आसीगले रमेशटा आपे धरा पड़ जा समस्त को मु गोटे कथा कहे चिल्ला चिल्ली क्षमा कर मदुआ भिकारी कुकुर कोठा कर तोर एते साहस उच्चा आवाज कले मु मुंड गरम हो जाए एड़े कांगारिया एड़े राक्षस खाइबे पे मरी जाउ तू आउ आउ मु मुंड गरम हले मो निज गोड़ हाथ मु निज कथा मानंतिनी पिछरा जानकी कि शांति रे रोसई करी मते ननभेज आइटम दे थांतु मु खाई थांती कोन कोलु कहिलु खाली टारे खाली कटरे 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 धीरे उच्चा आवाज रे जमा कथा कौन धीरे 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 कह रागरुषा जमा जमा करनी समस्त को फलो पाओ गेलो करो प्यार प्यार करो गेलो करो गेलो स्नेह दियो हेला प्यार करो प्यार प्यार प्यारे दो आज्ञा सर नहीं सर से स्त्री लोग कहीं ना सिंगल वुमेन सर ए छोट मोट होटेल रे सर नहीं सर एफआईआर सर सर पोस्टमार्टम रिपोर्ट आसिले सब क्लियर हो सर सर नहीं सर ता मोबाइल नॉट रीचेबल अच्छे सर ओके सर सर जय हिंद सर
ସାର୍ ଏଇଟା ଜନକୀର ପୋଷ୍ଟମର୍ଟମ୍ ରିପୋର୍ଟ ସାର୍। ହ୍ୱାଟ୍ ରେପ୍ ଆଫ୍ଟର୍ ମର୍ଡର୍? ହଁ ସାର୍, ଡକ୍ଟରଙ୍କ କହିବା ଅନୁସାରେ ଏହା ଏକ ପ୍ରକାର ରୋଗ ଯାହାକୁ ନାକ୍ରୋଫଲିଆ କହନ୍ତି। ଏହି ରୋଗୀ ସାଧାରଣତଃ ଡେଡ୍ ବଡି ସହିତ ସେକ୍ସ କରିଥାନ୍ତି। ହେଇଥାଇପାରେ, ଏମିତି ରୋଗୀ ଥାଇପାରନ୍ତି, ହେଲେ ମୋ ଲାଇଫ୍ରେ ଏଇଟା ଫାଷ୍ଟ କେସ୍। ଏମାନଙ୍କୁ ରୋଗୀ କୁହାଯିବନି ସାର୍, ଏମାନେ ଏକ ପ୍ରକାର ପାଗଳ। ଏ ପାଗଳ କିଛି ବି କରିପାରନ୍ତି, ଏମାନଙ୍କୁ ଲାଇଫ୍ ଟାଇମ୍ ଭିତରେ ରଖିବା କଥା। ସାର୍, ସେ ଲକ୍ଷ୍ମଣ ରାଜ ମୋବାଇଲ୍ କାଲିଠାରୁ ସୁଇଚ୍ ଅଫ୍ ଥିଲା ସାର୍, ବଟ୍ ଏବେ ଲାଗୁଛି। ହ୍ୟାଲୋ, କିଏ? ମୁଁ ଟାଉନ୍ ଥାନାର ଇନ୍ସପେକ୍ଟର କହୁଛି। ଆଜ୍ଞା ନମସ୍କାର, କ'ଣ ହେଇଛି ସାର୍? ମର୍ଡର୍ ପୁରୁଣା ବଜାରରେ। ସାର୍, ମୁଁ ତ ଗୋଟେ ଗାଡ଼ି ଧରିକି ବାଲେଶ୍ୱର ଆସିଛି ଗୋଟେ କାମରେ, ମୁଁ କେମିତି ମର୍ଡର୍ କରିପାରିବି? ତୁ ରମେଶକୁ ଚିହ୍ନିଛୁ? ସେ ଗାଡ଼ି ଧୁଆ ଧୋଇ କରେ। ହଁ ସାର୍, ମୁଁ ରମେଶକୁ ଚିହ୍ନିଛି। ହେଲେ ରମେଶ? ହଁ, ସେଇ ରମେଶ ମର୍ଡର୍ କରିଛି। ରମେଶ? ରମେଶ ମଣିଷ ମାରିଛି? ନାଇଁ ସାର୍। ୟେସ୍, ସେ ହୋଟେଲରେ ଗୋଟେ ସ୍ତ୍ରୀ ଲୋକକୁ ପ୍ରେସର କୁକର୍ରେ ମାରିଛି, ଆଉ ଫେରାର ଅଛି, ଆଉ ସେ କେଉଁଠି ଅଛି ତୁ ଭଲ ଭାବରେ ଜାଣିଛୁ। ସାର୍ ଦେଖନ୍ତୁ ସାର୍, ସେ ମୋ ପାଖରେ କାମ କରେ ସତ, କିନ୍ତୁ ତା ବିଷୟରେ ମୁଁ ସେମିତି କିଛି ଜାଣିନି। କ'ଣ ଜାଣିଛୁ ଆଉ ନ ଜାଣିଛୁ ସବୁ ଏଇଠି ଧରା ପଡ଼ିଯିବ, ତୁରନ୍ତ ଆସି ଥାନାରେ ଦେଖା କର। ହଁ ସାର୍। ପେଟ ପୁରିଲା ପରେ ଚୋରି କରିବି। ଆଚ୍ଛା, ମୁଁ କ'ଣ ଚୋରି କରିବି? ଆଚ୍ଛା, ତୋ ପାଖରେ କ'ଣ ଅଛି କହ। ଭଲରେ ଭଲରେ ଏଠୁ ଯିବୁ ନା ବସ୍ତି ସାର ଲୋକ ଡାକିବି? ସେ ଭୁଲ ତୁ କର ନା, ବରଂ ସବୁଠାରୁ ଭଲ ହବ ତୋ ପାଖରେ ଯାହା ଟଙ୍କା ପଇସା ଅଛି ସେସବୁ ଭଲରେ ଭଲରେ ମୋତେ ଦେଇଦେ, ମୁଁ ଏ ଜାଗା ଛାଡ଼ି ଏବେ ପଳେଇବି। ତା ସହିତ କଥା ହଉଛୁ କ'ଣ? ମ କିଏ କୋଉଠି ଅଛ? ଡାକ, ସେଟା ଚୋରଟା, ପାଗଳଟା, ଚୋର ଚୋର ଚୋର, କିଏ କୋଉଠି ଅଛ? ବାଡ଼େଇକି ଗୋଡ଼ା ତ ଚୁନା କରିଦେବେ। ଚୋର ଜମା ଛିଡ଼ା ଉଚ୍ଚା ହାଉସ ମୋର ଜମା ବି ପସନ୍ଦ ନୁହେଁ। ଉଚ୍ଚା ହାଉସ କଲେ ମୋ ମୁଣ୍ଡ ଖରାପ ହେଇଛି, ଆଉ ମୋ ମୁଣ୍ଡ ଗରମ ହେଲେ ତାପରେ ମୋ ଗୋଡ଼ ହାତ କିଛି କଣ୍ଟ୍ରୋଲ ହେଲେ। ହ୍ୟାଲୋ ସାର୍, କାଲି କଟକର ତଳସାହି ବସ୍ତିରେ ଏଇଟା ମର୍ଡର ହେଇଛି। ହ୍ୱାଟ? ଆଜ୍ଞା ସାର୍, ଆପଣ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ। ଓକେ ଓକେ ଓକେ। ସାର୍, କାଲି ରାତିରେ କଟକରେ ଦୁଇ ଜଣ ତଳସାହି ବସ୍ତିରେ ଦୁଇ ଜଣଙ୍କର ମର୍ଡର ହେଇଛି। ଦୁଇ ଜଣଙ୍କର? ସ୍ୱାମୀ ସ୍ତ୍ରୀ ଲେବର। ସାଧାରଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଲେବର ଗୋଟେ ତାଙ୍କର କିଏ ଶତ୍ରୁ ହେଇଥାଇପାରେ? କାହିଁକିନା ମୁଁ ଭାବୁଛି ଏହି କାମ ସେ ରମେଶର ହେଇପାରେ,
ରମେଶ କିନ୍ତୁ କାହିଁକି କାହିଁକି ନା ଏଠି ମର୍ଡର ପରେ ଡେଡ୍ ବଡି ସହିତ ସେକ୍ସ କରାଯାଇଛି। ଓ ମାଇ ଗଡ୍, ଏ କାମ ନିଶ୍ଚୟ ସେ ରମେଶର। ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି। ଗୋଟେ ସିରିଏଲ୍ କିଲର ସେ ଆମ ଆଖିରେ ଆଙ୍ଗୁଠି ଗେଞ୍ଜି କ୍ରାଇମ୍ ଉପରେ କ୍ରାଇମ୍ କରିଚାଲିଛି, ହେଲେ ଆମେ କିଛି କରିପାରୁନି। ସାର୍ ନମସ୍କାର। ନମସ୍କାର, ତମେ ତମେ ଲକ୍ଷ୍ମଣ ନା? ଆଜ୍ଞା। ବସ। ରମେଶ ସହିତ ତୋର କେଉଁଠି କେବେ ଆଉ କେଉଁ ପରିସ୍ଥିତିରେ ଦେଖା ହେଇଥିଲା, ଆଉ ତୁ ତାକୁ କେମିତି ଆଉ କେତେ ଜାଣିଛୁ? କ'ଣ କିରେ, ଏତେ କମ୍ ବୟସରୁ ଆଜୀବନ କାରାଦଣ୍ଡ? ଏମିତି କ'ଣ କରିଥିଲୁ କି, ମାନେ କି କାଣ୍ଡ କରିଥିଲୁ କି? ମାରିଦେଲି ମୋ ନିଜ ଜେଜେମା, ତାକୁ ମୁଁ ଜୀବନରୁ ମାରିଦେଲି। କିନ୍ତୁ କିନ୍ତୁ ମୁଁ ସବୁଠି ସତ କରିଛି, ଥାନାରେ କୋର୍ଟରେ ସବୁଠି ସତ କରିଛି, ତଥାପି ଏଠିକି ମୋତେ ନେଇ ଆସିଲି। ହଁ, ତୁ ତୁ କାହାକୁ ଉଠେଇଛୁ କି? ମୋ ନିଜ ସ୍ତ୍ରୀକୁ। କାଇଁ, କାହା ସାଙ୍ଗରେ ଶୋଇଥିଲା ମୋତେ? ହଁ, ଜଣଙ୍କ ପାଖରେ ଶୋଇଥିଲା, ନିଜ ଆଖିରେ ଦେଖିଲି ତ, ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି। ଠିକ୍ ଠିକ୍, ମୁଁ ଜାଣିଛି ପରା, ସବୁ ସମାନ, ଏ ନାଇକିନା ଜାତି ହେଉଛି ଏଇଆ, ପୁରୁଷକୁ କୁକୁର ଭଳିଆ ରଖିବେ ଆଉ ନିଜେ ହରଦମ କୁକୁର ଭଳିଆ ଭୋ ଭୋ ହେବେ। ଜାଣିଛୁ, ତୋର ସେ ଜେଲ୍ ବନ୍ଧୁଟି ହୋଟେଲରେ ଗୋଟେ ସ୍ତ୍ରୀ ଲୋକକୁ ପ୍ରେସର କୁକରରେ ଛେଚିକି ମାରିଛି। ଖାଲି ସେତିକି ନୁହେଁ, କଟକରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀକୁ ଫାଉଡ଼ାରେ ହାଣି ମାରିଦେଇଛି। ମାରିଥିବ ସାର୍, ପକ୍କା ମାରିଥିବ, କାହିଁକି ନା ସେ ସ୍ତ୍ରୀ ଲୋକମାନଙ୍କୁ ବହୁତ ଘୃଣା କରେ, ବିଶେଷ କରି ସେ ରୀନାକୁ। ରୀନା ରୀନା କି? ମୁଁ ଜାଣିନି ସାର୍, କେବେ ସେ ରୀନା ବିଷୟରେ ତାକୁ ପଚାରିନି, କିନ୍ତୁ ଯେବେ ମୋର ବେଲ୍ ହେଲା ସେଇଦିନ ସେ ରୀନା କଥା କହି ପାଗଳ ଭଳିଆ ହେଉଥିଲା। ସାର୍, ରୀନା କିଏ, ରୀନା ତାର କ'ଣ କ୍ଷତି କରିଛି, ମୁଁ ତ ସେ ବିଷୟରେ କିଛି ପଚାରିପାରିଲିନି, କିନ୍ତୁ ଏତିକି ଜାଣିଛି ରୀନାକୁ ସେ ଯେତିକି ଘୃଣା କରୁଥିଲା ତାଠୁ ଅଧିକ ଭୟ ବି କରୁଥିଲା। ରୀନାକୁ ଯଦି ସେ ଘୃଣା କରୁଥିଲା ତାହେଲେ ସେ ରୀନାକୁ ମର୍ଡ଼ର କରିପାରିଥାନ୍ତା, ତା ଜେଜେମାଆକୁ କାହିଁ ମର୍ଡ଼ର କଲା? ପଚାରିଛି ସାର୍, ତା କହିବା କଥା ତା ଜେଜେମାଆକୁ ସେ ବହୁତ ଭଲ ପାଉଥିଲା, ହେଲେ ସେଦିନ ସାମାନ୍ୟ ଦେଶୀ ମଦ ପାଇଁ। ଜେଜେମା, ଆଜି କ'ଣ ରୋଷେଇ ହେବ? ତୋର ସେଥିରେ କ'ଣ ଅଛି, ତୁ କହୁ ଆଜିକାଲି ଘରେ ଖାଉଛୁ ଯେ। କେମିତି ଖାଇବି, ଏ ଘରେ ମୋତେ ଟିକେ ଶାନ୍ତିରେ ରଖେଇ ଦେଲେ ତ ଖାଇବି କ'ଣ, ଏ ଘରେ ପାଣି ଟିକେ ମୋର ପିଇବା ପାଇଁ ଇଚ୍ଛା ନାହିଁ। ହଁ, ପାଣି ପିଇବୁ କାହିଁକି, ଦିନ ରାତି ତ ମଦ ପିଇ ପିଇ ତୋ ଶୋଷ ମେଣ୍ଟି ଯାଉଥିବ। ଜେଜେମା, ତୋ ମୁଣ୍ଡ ଛୁଞ୍ଚିଲ, ପାଞ୍ଚ ଦିନ ହେଲା ଫୋପାଟିଏ ବି ପିଇଲି, ଆଜି ଟିକେ ପିଇବାକୁ ଭାରି ଇଚ୍ଛା ହେଉଛି, ଆଜି ଟିକିଏ ପିଇବି। ମାତ୍ର 50 ଟଙ୍କା, ଗୋଟାଏ ଟଙ୍କା ବି ତୋତେ ମଦ ପିଇବାକୁ ଦେବିନି। ଆରେ ମଦ ପିଇବାକୁ ତ ଏମିତି ପାଗଳ ହେଇଯାଉଛୁ, ଆରେ 50 ଟଙ୍କା ରୋଜଗାର କରିବାକୁ କେତେ ସମୟ ଲାଗିବ ଜାଣିଛୁ? ଏଡ଼େ ମଦୁଆ ହେଇଗଲୁ ତୁ, ମଦ ପିଇବାକୁ ତ ଜୀବନ ଛାଡ଼ି ଯାଉଛି, ମଦ ପିଇବାକୁ ତ ପାଗଳ ହେଇଯାଉଛୁ। ଛି ଛି ଛି। ଜେଜେମା, ତୁ ଏତେ ଆଉ ଚିଲ୍ଲାନି, ତୁ ଭଲ ଭାବରେ ଜାଣିଛୁ ଉଚ୍ଚା ଆୱାଜ ମୁଁ ଜମାରେ ପସନ୍ଦ କରେନି, ମୋ ମୁଣ୍ଡ ଗରମ ହେଇଯାଏ। ସେ ନାଟକ ବାଜି ଖେଳ କର ନା, ମୋ ମୁଣ୍ଡ ଖରାପ କର ନା, ଆରେ ତୋ ମୁଣ୍ଡ ଟିକେ ଥଣ୍ଡା କର, ଯାଇ କୋଉଠି କାମ ଧନ୍ଦା କର, ମଦ ପିଇବା ପାଇଁ ମରି ଯାଉଛୁ, ପାଗଳ ହେଇଯାଉଛୁ ତୁ। ଆରେ ଯାଉନୁ, ଏମିତି କୋଡ଼ିଆଙ୍କ ଭଳିଆ ବୁଲୁଛୁ କାହିଁକି, ଆରେ ଯା କାମ କରିବୁ ଯା, ଆରେ ଯା, ଲାଚ ଲାଗୁନି ତତେ ମଦ ପିଇବାକୁ, ମତେ ଟଙ୍କା ମାଗୁଛୁ, ମରି ଯାଉଛୁ ତୁ ମଦ ପିଇବାକୁ, ମଦୁଆ କୋଉଠିକାର, ଆରେ ଯା ଯାଉ। ମାନେ ଯିଏ ଉଚ୍ଚା ଆବାଜ କରେ ସିଏ ତାକୁ ମାରିଦିଏ, ବିଶେଷ କରି ସ୍ତ୍ରୀ ଲୋକମାନଙ୍କୁ। ହଁ ସାର୍, ଉଚ୍ଚା ଆବାଜରେ ତା ମୁଣ୍ଡ ଗରମ ହେଇଯାଏ, ଆଉ ସେଇଥିପାଇଁ ସେ କେଉଁଠି ବି ସ୍ଥିର ହେଇକି ରହିପାରେନି। ଶୁଣ ରମେଶ, ମୋର ତ ବେଲ୍ ହେଇଗଲା, ମୁଁ ଚାଲେ। ଶୁଣ, ତୋ ମୁଣ୍ଡ ଥଣ୍ଡା ରଖ, ଏମିତି ବିଚଳିତ ହେବନି, ତା ଛଡ଼ା ଆମେ ଦିନେ ଦିନେ କେଉଁଠି ନା କେଉଁଠି ନିଶ୍ଚୟ ଦେଖା ହେବ। ନାଇଁ ଲକ୍ଷ୍ମଣ ଭାଇ, ତୁ ମୋତେ ଛାଡ଼ିକି ଯାଆନି, ମୋତେ ଏଠି ବହୁତ ଡର ମାଡ଼ିବ, ଲକ୍ଷ୍ମଣ ଭାଇ ମୋତେ ଛାଡ଼ିକି ଯାଆନି। ତୁ କାହିଁ କେମିତି ହେଉଛୁ କହିଲୁ, ଆରେ ତୁ ବେଲ୍ ପାଇଁ ଆପ୍ଲାଏ କରୁନୁ, ତା ଛଡ଼ା ତୋର ତ 1.5 ବର୍ଷ ହେଇଛି ମଣି ନା। ଓହୋ ଲକ୍ଷ୍ମଣ ଭାଇ, ତୁ ମୋତେ ଛାଡ଼ିକି ଯାଆନି, ତୁ ମୋତେ ଏଠି ଏକା ଛାଡ଼ିଗଲେ ସେ ରୀନା ଆସିବ,
ଆଉ ସେ ଆସିଲେ ମୋ ମୁଣ୍ଡ ଗରମ କରିବ, ସବୁବେଳେ ଖାଲି କେତେବେଳେ କେତେ ହବ, ମୋ ଭାଇଟା ପରା ଛାଡ଼ିକି ଯାହାନି ତୁ କାହିଁକି ଏମିତି ହଉଛୁ କହିଲୁ ସବୁବେଳେ? ଶୁଣ, ଏଠିକି କେହି ବି ଆସିପାରିବେ, ବୁଝିଲୁ? ତୁ ଜମା ବ୍ୟସ୍ତ ହେବ ନାଇଁ ଲକ୍ଷ୍ମୀ ଭାଇ, ତୁ ବୁଝିଲୁ, ସେ ଆସିବ, ସେ ଆସି ମୁଁ ଛାତିରେ ବସିବି ଆଉ ସବୁ ରକ୍ତ ମୋର ପେଇଯିବ, ମୋ ଭାଇଟା ପରା ଛାଡ଼ିକି ମୋତେ ଯାହାନି ଲକ୍ଷ୍ମୀ ଭାଇ ଯାହାନି। ଶୁଣ, ମୋତେ ଡାକିଲାଣି, ମୁଁ ଆସୁଛି, ତୁ ବ୍ୟସ୍ତ ହେନି। ଆରେ କାହିଁକି ଦେଉଛୁ କହିଲୁ? ଥଣ୍ଡା ମୁଣ୍ଡରେ ହେଲା ଲକ୍ଷ୍ମଣ ଭାଇ, ମୋ କଥା ଟିକେ ଶୁଣୁ, ମୋ କଥା ଟିକେ ଶୁଣୁ, ମୋତେ ଛାଡ଼ିକି ଯାହାନି ଲକ୍ଷ୍ମଣ ଭାଇ, ଏ ଲକ୍ଷ୍ମଣ ଭାଇ। ତାମାନେ ଯିଏ ଉଚ୍ଚା ଆବାଜ କରେ ସିଏ ତାକୁ ମାରିଦିଏ, ବିଶେଷ କରି ସ୍ତ୍ରୀ ଲୋକମାନଙ୍କୁ। ହଁ ସାର୍, ଉଚ୍ଚା ଆବାଜରେ ତା ମୁଣ୍ଡ ଗରମ ହୋଇଯାଏ ଆଉ ସେଇଥିପାଇଁ ସେ କେଉଁଠି ବି ସ୍ଥିର ହୋଇକି ରହିପାରେନି। ଜାଣିଛ ଲକ୍ଷ୍ମଣ ଭାଇ, କହ ସମସ୍ତଙ୍କୁ ମୁଁ ଗୋଟିଏ କଥା କହ, ଉଚ୍ଚ ଆବାଜ ଜମା କର, ଉଚ୍ଚ ଆବାଜ କଲେ ମୋ ମୁଣ୍ଡ ଗରମ ହୋଇଯାଏ, କିନ୍ତୁ କେହି ମୋ କଥା ମାନିଲେନି, ଓଲଟି ସମସ୍ତେ ମୋତେ ଗାଳି ଦେଲେ ମାରିଲେ। ତୋତେ ଗାଳି ଦେଲେ, ତୋତେ ମାରିଲେ? ଆଚ୍ଛା, କେଉଁମାନେ ତୋତେ ମାରିଲେ? କିଏ ନ ମାରିଛି ମୋତେ, ଛୁଆବେଳେ ମୋ ବାପା ବହୁତ ମାରିଛନ୍ତି, ଅଯଥା କଥାରେ ଗାଳି ଦେଇଛନ୍ତି, ବାପା ବୋଲି କେବେ ଟିକେ ସ୍ନେହ କରିନାହାନ୍ତି, ଖାଲି କଥା କଥାରେ ମାଡ଼। ହଁ, ବାପା ତୋତେ ମାରୁଥିଲେ, ଆଚ୍ଛା ଆଉ କେଉଁମାନେ ମାରୁଥିଲେ? ଆଉ ଆଉ ଯେଉଁ ଗ୍ୟାରେଜରେ ମୁଁ କାମ କରୁଥିଲି ସେ ଗ୍ୟାରେଜର ମାଲିକ କାଳୁ ସାଲେନ୍ସର ପାଇପ୍ରେ ମୋତେ ବହୁତ ପିଟିଲା, ମୋ ମୁଣ୍ଡ ଫୁଟାଇଦେଲା, ଲକ୍ଷ୍ମଣ ଭାଇ ମୁଁ ବି ତାକୁ ଛାଡ଼ିଲିନି, ସେଇ ପାଇପ୍ରେ ପିଟି ପିଟି ତା ମୁଣ୍ଡ ଫୁଟାଇଦେଲି, କିନ୍ତୁ ଲକ୍ଷ୍ମଣ ଭାଇ ମୋତେ କେହି ବି ଭଲ ପାଉନାହାନ୍ତି, ମୋ କଥାରେ ଖାଲି କଷୁଛନ୍ତି, ମୋ ମଜା ବୁଢ଼ଉଛନ୍ତି, କାହାର କିଛି କ୍ଷତି କରିନି ମୁଁ ଲକ୍ଷ୍ମଣ ଭାଇ। ହେଲେ ମୋତେ ଗୋଟେ କଥା କହିଲୁ ରମେଶ, ଏମିତି କେହି ନଥିଲେ ଯିଏ ତୋତେ ବେଶୀ ଭଲ ପାଉଥିଲା? ଥିଲା, ମୋ ଜେଜେମା, ସିଏ ମୋର ସବୁ କାମ କରୁଥିଲା, ମୋର ଖାଇବା ପିଇବା ପିନ୍ଧିବା ମୋର ସବୁ କାମ ମୋ ଜେଜେମା କରୁଥିଲା। ହେଲେ କ'ଣ, ତୁ ତାକୁ ହିଁ ମାରିଦେଲୁ ଆଉ ସେଇଥିପାଇଁ ଏଠି ଏତେ ବସି ସଜା ହବ କହୁଛୁ? କ'ଣ ଆଉ କରିଥାନ୍ତି ଲକ୍ଷ୍ମଣ ଭାଇ, ସିଏ ବି ସବୁବେଳେ ମୋତେ ଗାଳି ଦେଲା, ଉଚ୍ଚ ଆୱାଜ କଲା, ସେ ରିନା ଭଳିଆ ସିଏ ବି ହେଲା। ରିନା? ରିନା କିଏ? ଏତେ ଦିନ ଭିତରେ ତୁ ତ ରିନା ବିଷୟରେ କିଛି କହିଲୁ। ଲକ୍ଷ୍ମଣ ଭାଇ, ତା ନାଁ ଜମା ହବ, ସେଟା ଗୋଟେ ନାଗୁରିଟା ଡାହାରିଟା ଅସୁର ରୀତିରେ ସେଟା ସବୁ, ତା ନାଁ ଜମା ଧନ। ତା ବିଷୟରେ ଏତେ କଥା ଜାଣିଲା ପରେ ବି ତୁ କେମିତି ତାକୁ କାମ ଦେଲୁ? ଖାଇବାକୁ ପାଉନଥିଲା ସାର୍, ଭୋକ ଉପାସରେ ରାସ୍ତା କଡ଼ରେ ଏଠି ସେଠି ପଡ଼ୁଥିଲା, ଭାରି ଦୟା ଲାଗିଲା ଆଉ ସେଇଥିପାଇଁ ତାକୁ ମୁଁ କାମରେ ଲଗେଇଦେଲି। ଆଚ୍ଛା, ସେ ବାହାରକୁ ଆସିଲା କେମିତି? ମାନେ ମୋ କହିବା କଥା ତାକୁ ବେଲ୍ କଲା କି? ଜାଣିନି ସାର୍, ତାଠୁ ମୁଁ ଏତିକି ଶୁଣିବାକୁ ପାଇଛି ତାକୁ କିଏ ଜଣେ ବହୁତ ଭଲ ପାଉଥିଲା ଆଉ ସିଏ ହେଉଛି ତା ବଡ଼ ଭାଇ।